ନା ଲୋ, କାନ୍ଦର କାଇଁ କାନ୍ଦୁଛୁ? କାନ୍ଦନା। ବୋଉ, ମୋ ନୂଆ ଡ୍ରେସ କାଇଁ? ତ ଭାଇ ପା ବଡ, ଆଉ କଣ କରିବା? ସିଏ ପା ଖଣ୍ଡେ ତାର ଲୁଙ୍ଗି ଗେଞ୍ଜି କରିଛି ମୁଁ। ଆଉ ଦେଖିଲୁ ଭାଉଜ କେତେ ନୂଆ ଶାଢୀଟେ ପିନ୍ଧିକି ଏପଟ ସେପଟ। ଆରଥର ତ ତାର କିଛି ନାହିଁ। ବାପ ଘରୁ କଣ ଗୋଟେ ଯୋଉ ମସିଣାରୁ ଯୋଉ ଆଣିନାହାନ୍ତି ନା, ସେ ଯୋଉ ମସିଣାରୁ ଶାଢୀ ଖଣ୍ଡେ ଆଣିଛି, ସେଇଠୁ ପିନ୍ଧୁଛୁ। ନହେଲେ ତାଙ୍କର ଯୋଉ ଦାମିକିଆ ଶାଢୀ କୋଉଠି ଆଣିବେ? ଭାରତରେ ତ ଟଙ୍କାଟାରେ ନାହିଁ। ହୁଁ ହୁଁ। ରିଲ୍ସ ହଉଛି। ବୋଉ, ଚାଲିଗଲେ ତମ ଘର ଭଙ୍ଗା ବାପ। କଣ କର ବାପ? ତମେ ସାନ ସାନ ହେଇକି ରୁହ, ମା ଝିଅ ଖାଲି ଏଣ୍ଡୁରି ଖାଅ। କେଡେ ବଡ କଥାଟା କହିଦଉଥିଲା ଆଲୋ, କେଡେ ବଡ କଥାଟା ତୁ ଟିକେ କାଠେଇ ଯା। ଆଲୋ, କେଡେ ବଡ କଥାଟା! ଏଡିକିଟା କହିଥିଲେ ମୁଁ ସହିଥାନ୍ତି, ଏଡିକିଟା କହିଥିଲେ ମୁଁ ଟିକେ କାଠେଇଥାନ୍ତି। ଏଡେ ବଡ କଥାଟା କହିଥିଲା। ତମେ ବଡ କଥାଟା ଫୋପାଡିକି ଛୋଟ ନାନୀ ରଖୁନ। କେଡେ ବଡ କଥାଟା ସେ କହିଦେଲା। ଆଲୋ, ଶାଶୁ ବୋଲି କଣ ସେ ମତେ ମାନୁଛି? ମୋ ଝିଅକୁ କେତେ କଥା କହିଦେଲା ଲୋ। ତୁ କାନ୍ଦନା, କାନ୍ଦନା, ତୋ ଭାଇ ଆସୁ। ସୀମା, ତୋ ବାପା ସୀମା, ଆସୁ। ଏଇ ଚାଲ ସେଠି ପୋହଳା ମାଛ କାଟିଦବ। କି ଲୋ, ତାକୁ ମାଛ କାଟି ଆସେନି, ତୁ ଟିକେ କାଟି ଦଉ। ନାଇଁ, କାଟି ଆସେନି, ଆଉ ଭାଉଜ ସାଙ୍ଗରେ ଝଗଡା କରି ଆସେ।